हेलो फ्रेंड नमस्कार गुड मॉर्निंग मु प्रभाकर आपण देखुचंती ओडिया शक्ति टीवी आज डिसेंबर 27 तारीख चलंतु जानि नबा आज दिनर टॉप न्यूज अपडेट देश विदेश उठु आरंभ करी ओडिसा रो समस्त गुरुत्वपूर्ण खबर जानि परिबे सेति पई आपण को अनुरोध वीडियो टी शेष जाय निश्चय देखिबे वीडियो को लाइक करिबे जहा द्वारा आज दिनर सब किछि टॉप न्यूज अपडेट जानि परिबे खबर नवीन पटनायक बड़ निष्पत्ति कारण ओडिशा रे आगामी 5 वर्ष रे गरीबी 10% को ह्रास करिबो गरीबी कम करिबारे आम राज्य सारा देश रे आगे रही सहित ओडिशा रे गरीबी 63% रु 29% को ह्रास कराई एने बीजेडी रो 25तम प्रतिष्ठा दिवस रे उद्बोधन देइछंती मुख्यमंत्री नवीन पटनायक बोली खबर मिली परवर्ती खबर झील को नुहे महिला मानक पसंद नरेन्द्र मोदी कारण 40-50 वर्ष महिला माने मोदी को पसंद करुछंती किंतु मोबाइल व्यवहार करुथिबा झील माने मोदी द्वारा प्रभावित नुहे बोली कांग्रेस नेता दिग्विजय सिंह बयान देथिबार जाना पड़ी प्रति खबर 15-18 वर्ष वयस्क को टीका दिजा नहीं प्रधानमंत्री नरेन्द्र मोदी घोषणा करने ओडिशा रे टीका अपेक्षा कर पिला प्राय 25 लाख पिला उपकृत हेबे एथिपाई राज्य सरकार प्रस्तुति आरंभ कर अपेक्षा कर पाभली तुरंत टीका दिजा से अधिक रु अधिक सेसन सैट खोल बोली जमापड़ी परवर्ती खबर भुवनेश्वर से आरंभ होला कैंपकन 2021 उद्घाटन कले मुख्यमंत्री नवीन पटनायक सेबड़े एही कार्यक्रम रे अंशग्रहण करथिबारु मु समस्त को अभिनंदन जनाउची बोली नवीन पटनायक कहिथिबार जाना पड़ी परवर्ती खबर सजग नहांती कि सरकार पुणी थरे कोटिया रे पहुंची चंती आंध्र अधिकारी कारण आंध्र रो नेता आसी कोटिया रे उन्नयनमूलक कार्य तदारख करथिबार देखिबा को मिलिछि सेबड़े कोटियार विभिन्न पंचायत रे वर्तमान आंध्र सरकार को द्वारा 9 लाख टंका व्यय रे निर्माण होतिबा हाट बजार विश्राम गृह पिंडुरु कार्य आंध्र नेता तदारख करथिबार जाना पड़ी परवर्ती खबर आधार कार्ड धारी को पाई खुशी खबर UIDAI देश रे 166 नुआ आधार सेंटर खोलिबा पाई निष्पत्ति नेछि फळरे लोकमानकु सब किछि सुविधा निज अंचल रे मिलि पारिबो बोली खबर आसीछि परवर्ती खबर मुख्यमंत्री नवीन पटनायक को चिट्ठी लिखिला बीजेपी महिला सुरक्षा प्रसंग रे मुख्यमंत्री को बीजेपी रो चिट्ठी अभियान सेपटे 8567 डाकघर मुख्यमंत्री को चिट्ठी पठाई बीजेपी कारण ओडिशार महिला मान सुरक्षा को नहीं मुख्यमंत्री नवीन पटनायक को जनवाई बीजेपी पक्षर चिट्ठी पठाई दी जापड़ी परवर्ती खबर COVID-19 टीकार द्वितीय डोज और तृतीय डोज देवाने अनुमति मिलवा पर एने प्रस्तुति आरंभ हो जाए तेब द्वितीय डोज और तृतीय डोज मध्य 9-12 मास गैप रहीपे एने सूचना दि जाइार खबर मिली परवर्ती खबर पुरुष बिना महिला माने यात्रा करि परिबेनि कारण अफगानिस्तान रो तालिबान सरकार महिला मानक पई एक कला आईन आनी आईन अनुसार पुरुषों बिना महिला 72 किलोमीटर अधिक दूर यात्रा करिबे नाही महिला अनेक मौलिक अधिकार छड़ाई नेबा परे एबे एभली नियम लागू करिछि तालिबान सरकार बोली जनापड़ी परवर्ती खबर मन की बात कार्यक्रम रे सारा देशवासी को संबोधित करिछंती प्रधानमंत्री नरेन्द्र मोदी सेबड़े COVID-19 महामारी समय समस्ते गोटे परिवार भली एकजुट होइथिबारो कार्यक्रम आरंभ रु देशवासी को प्रशंसा करथिले नरेन्द्र मोदी ता सहित ओमिक्रॉन को नै सतर्क कराइचंती ता सहित ओमिक्रॉन को डरिबा नाही एवं लोकमानकु सतर्क ओ सुरक्षा रहिबाकु प्रधानमंत्री नरेन्द्र मोदी परामर्श देथिबार जणा पडिछि परवर्ती खबर जदि आपण सुना किणवाक चाहूंटी तेब आपण खुशी खबर कारण सस्ता है सुना दाम ओडिशा आज 22 कैरेट सुनार मूल्य 10 ग्राम प्रति 45,340 टका थी बेले 24 कैरेट सुनार मूल्य 10 ग्राम प्रति 49,700 टका पहुँची थी जमापड़ी परवर्ती खबर प्रतिरक्षा क्षेत्र में भारत सशक्त होण प्रतिरक्षा मंत्री राजनाथ सिंह ब्रह्मोस क्षेपणास्त्र उत्पादन यूनिट्र शिलान्यास कर अवसर से कहते ब्रह्मोस एथपाय निर्माण कराईजे विश्वर कौन सी भी देश भारत को शत्रु नजर देखा साहस करें ना कारण दिन कु दिन चीन पाकिस्तान सह भारत बिवाद बढ़ी चली नजर रखी मोदी सरकार प्रतिरक्षा क्षेत्र को अधिक सशक्त कराथ जमापड़ी
ପରବର୍ତ୍ତୀ ଖବର ଆନ୍ଧ୍ରକୁ ହଁ ଓଡ଼ିଶାକୁ ନା। କାରଣ ଦୀର୍ଘ ଦିନ ଧରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦାବି କରାଯାଇ ଆସୁଛି। ହେଲେ ଏନେଇ କେନ୍ଦ୍ର ସରକାର କୌଣସି ସକାରାତ୍ମକ ଆଭିମୁଖ୍ୟ ପୋଷଣ କରୁନାହାନ୍ତି କିମ୍ବା ଏଥିନେଇ ସ୍ପଷ୍ଟ ଉତ୍ତର ରଖୁନାହାନ୍ତି। ପଟେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପଟେ ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିବ ବୋଲି ଜଣାପଡ଼ିଛି, କିନ୍ତୁ ଓଡ଼ିଶାକୁ ମିଳିବ ନାହିଁ ବୋଲି ଖବର ଆସିଛି। ଖବର ଓଡ଼ିଶାରେ ଆଉ ଚାରି ଓମିକ୍ରନ ସଂକ୍ରମିତ ଚିହ୍ନଟ ହେବା ପରେ ଭୟ ବଢ଼ିଛି। ବିଶେଷ କରି ଏପର୍ଯ୍ୟନ୍ତ ପାଞ୍ଚ ଜଣ ନାଇଜେରିଆ ଫେରନ୍ତା ଓମିକ୍ରନ ସଂକ୍ରମିତ ଚିହ୍ନଟ ହେବା ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେଥିପାଇଁ ଓଡ଼ିଶାର ସମସ୍ତଙ୍କୁ ସତର୍କ ରହିବାକୁ ଏବଂ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ବର୍ଷା ଆରମ୍ଭ ହେବ। କାରଣ ଓଡ଼ିଶାରେ କମୁଛି ଶୀତ, ସେପଟେ ଆସନ୍ତା ତିନି ଦିନ ପର୍ଯ୍ୟନ୍ତ ଓଡ଼ିଶାର 11 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝିଅଙ୍କ ବାହାଘରକୁ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କାରଣ ଯୌନ ଅବସ୍ଥାରେ ପ୍ରବେଶ କରିବା ପରେ ଜଣେ ମୁସଲିମ ଝିଅ ନିଜ ପସନ୍ଦ ମୁତାବକ ବିବାହ କରିପାରିବ, ଏକ ମାମଲାର ସମାଧାନ କରିବାକୁ ଯାଇ ଏପରି ଟିପ୍ପଣୀ ଦେଇଛନ୍ତି ପଞ୍ଜାବ ହରିୟାଣା ହାଇକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୋଲିସ କମିଶନରେଟ୍ରେ ଭୁବନେଶ୍ୱର ଓ କଟକ ସହରାଞ୍ଚଳ ଆରକ୍ଷୀ ଜିଲ୍ଲାରେ 600 ପଦବୀ ଖାଲି ରହିଛି। ଏହି ପଦବୀରେ ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀଙ୍କୁ ନିଯୁକ୍ତି ଦିଆଯିବ। ସେପଟେ ଭୁବନେଶ୍ୱର ସହରାଞ୍ଚଳରେ 400 ଓ କଟକ ସହରାଞ୍ଚଳରେ 200 ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ଭାବେ ନିଯୁକ୍ତି ପାଇବେ। ଆସନ୍ତା ଜାନୁଆରୀ ମାସ 7 ଆବେଦନର ଅନ୍ତିମ ତାରିଖ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। କାରଣ ଆସନ୍ତା ଜାନୁଆରୀ ମାସ 3 ସମଗ୍ର ଦେଶରେ 15-18 ବର୍ଷ ବର୍ଗର ପିଲାଙ୍କ ଟିକାକରଣ ଆରମ୍ଭ ହେବ। ଏଥିସହ ଆଗଧାଡ଼ିର କରୋନା ଯୋଦ୍ଧା ତଥା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ବୁଷ୍ଟର ଡୋଜ୍ 10 ଆରମ୍ଭ ହେବ। ତାହା ସହିତ 60 ଅଧିକ ବର୍ଗର ସ୍ୱାସ୍ଥ୍ୟ ସମସ୍ୟା ଥିବା ଲୋକମାନେ ଡାକ୍ତରଙ୍କ ପରାମର୍ଶ କ୍ରମେ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ବିଜେଡ଼ି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। 4.5 crore ଓଡ଼ିଶାବାସୀଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ହେଉଛି ବିଜୁ ଜନତା ଦଳ। ସେପଟେ ରାଜ୍ୟବାସୀଙ୍କ ଆଶୀର୍ବାଦରେ ଦିନକୁ ଦିନ ବିଜେଡ଼ି ବଢ଼ି ଚାଲିଛି ବୋଲି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 12 ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏଥିପାଇଁ 10 ଜିଲ୍ଲାକୁ କୁହୁଡ଼ି ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 4 ପରେ ମୋଦି ସରକାର ଚାଷୀଙ୍କୁ ଦେବେ ଖୁସି ଖବର, ଖାତାକୁ ଆସିବ 4,000 ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 10 କିସ୍ତିର ଟଙ୍କା 1 January ପ୍ରଦାନ କରିବେ। ସେପଟେ ଯେଉଁ ଚାଷୀ ଭାଇମାନେ EKYC କରିଛନ୍ତି ସେମାନଙ୍କ ବ୍ୟାଙ୍କ ଖାତାକୁ 10 କିସ୍ତିର 2,000 ଏବଂ 9 କିସ୍ତିର 2,000 ମିଶାଇ 4,000 ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କିଷାନ ଯୋଜନା ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଟିକିଏ ଭୁଲରେ କଟିଯିବ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା। କାରଣ ଆସୁଛି ନୂଆବର୍ଷ, ନୂଆବର୍ଷ ସମୟରେ ଲୋକମାନେ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ସାମଗ୍ରୀ କିଣୁଛନ୍ତି। ସେପଟେ ସାଇବର ଠକମାନେ ଲୋକଙ୍କୁ ଟ୍ରାକ୍ କରୁଛନ୍ତି, ଯାହାରି ଫଳରେ ଆପଣଙ୍କ ପାଖକୁ ବିଭିନ୍ନ ଲୋଭନୀୟ ଅଫର୍ ଆସିବ ବିଭିନ୍ନ ଲିଙ୍କକୁ କ୍ଲିକ୍ କରିବାକୁ। ଯଦି ଆପଣ କୌଣସି ଅଜଣା ଲିଙ୍କକୁ କ୍ଲିକ୍ କରିବେ ତାହେଲେ ଆପଣଙ୍କର ସବୁ ତଥ୍ୟ ଚୋରି ହୋଇଯାଇପାରିବ। ତାହା ସହିତ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ଇୟରଫୋନ୍ରେ କଥା ହୋଇ ବାଇକ୍ ଚଲାଇବା। ଇୟରଫୋନ୍ରେ କଥା ହୋଇ ବାଇକ୍ ଚଲାଉଥିବା ଅଭିଯୋଗରେ 30,000 ଫାଇନ୍ କଟାଯିବା ସହ ଗାଡ଼ିକୁ ଜବତ କରାଯାଇଛି। ସେପଟେ ସମ୍ବଲପୁରରେ ଗତକାଲି ଏହି ଘଟଣା ଘଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓମିକ୍ରନ ସଙ୍କଟ ପାଇଁ ଘୁଞ୍ଚିବାରେ 5 ରାଜ୍ୟର ବିଧାନସଭା ନିର୍ବାଚନ। ସେପଟେ ସପ୍ତାହକ ମଧ୍ୟରେ ନିଷ୍ପତ୍ତି ନେବେ ନିର୍ବାଚନ ଆୟୋଗ। କାରଣ
ଯଦି ପାଞ୍ଚଟି ରାଜ୍ୟରେ ନିର୍ବାଚନ ହୁଏ ତାହେଲେ ତୃତୀୟ ଲହର ଆସିପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଏହାକୁ ନଜର ରଖି ଆଗାମୀ ବିଧାନସଭା ନିର୍ବାଚନକୁ ନିର୍ବାଚନ ଆୟୋଗ ହଟାଇ ପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଟିକା ପାଇଁ କୌଣସି ଅସୁବିଧା ହେବ ନାହିଁ। ଟିକାକରଣ ପାଇଁ ଯଥେଷ୍ଟ ମାନବ ସମ୍ବଳ ରଖାଯାଇଛି। ଦରକାର ପଡ଼ିଲେ ଅଧିକ ଲୋକଙ୍କୁ ଟିକାକରଣ ପାଇଁ ନିଆଯିବ, ଯେହେତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମର ଟାର୍ଗେଟ ଜନସଂଖ୍ୟା ଯାହା, ସେହି ଅନୁସାରେ ଟିକାକରଣ କରାଯିବ। ସେପଟେ ପ୍ରତି ଜିଲ୍ଲାକୁ 15 ବର୍ଷରୁ 18 ବୟସର ପିଲାଙ୍କର ତଥ୍ୟ ମଗାଇ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି କଳିଙ୍ଗ ଷ୍ଟାଡିୟମକୁ ଫେରିବ ଫୁଟବଲ ଫିବର। ସ୍ପୋର୍ଟସ ଡେଷ୍ଟିନେସନ ଭାବେ ପରିଚିତ କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିବ ଫୁଟବଲ ମହାକୁମ୍ଭ। ସେପଟେ ବିଶ୍ୱର ବଛା ବଛା ଶ୍ରେଷ୍ଠ ଫୁଟବଲ ଦଳ ରାଜଧାନୀ ଭୁବନେଶ୍ୱରରେ ଡେରା ପକାଇବେ। 2022 ଅକ୍ଟୋବରରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଅଣ୍ଡର 17 ଫିଫା ମହିଳା ବିଶ୍ୱକପ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓମିକ୍ରନ ସଙ୍କଟ ବଢ଼ୁଥିବା ବେଳେ 10 ଦିନିଆ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି କର୍ଣ୍ଣାଟକ ସରକାର। ସେପଟେ 28 ଡିସେମ୍ବରରୁ 10 ଦିନ ଯାଏଁ ଲାଗୁ ହେବ କଟକଣା। କାରଣ ଦିନକୁ ଦିନ ସାରା ଦେଶର ବିଭିନ୍ନ ରାଜ୍ୟରେ ଓମିକ୍ରନ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି, ଯାହାକୁ ନେଇ ଆଗାମୀ ଦିନରେ ପୁଣି ଥରେ ଲକଡାଉନ ଭଳି ସ୍ଥିତି ଦେଶରେ ଉପୁଜିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଲିଉଡ଼ର ଭାଇଜାନଙ୍କୁ କାମୁଡ଼ିଲା ସାପ, ବିଳମ୍ବିତ ରାତିରେ ହସ୍ପିଟାଲରେ ଭର୍ତ୍ତି ହେଲେ। କାରଣ ବାର୍ଥଡେ ସେଲିବ୍ରେସନ ସମୟରେ ଘଟିଲା ଅଘଟଣ। କାମୁଡ଼ିଥିବା ସାପ ବିଷାକ୍ତ ହୋଇନଥିବାରୁ ତାଙ୍କ ଉପରେ ବିଶେଷ କିଛି ପ୍ରଭାବ ପଡ଼ିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚିତ୍ତରଞ୍ଜନ ପଲ୍ଲାଇଙ୍କ ମୃତ୍ୟୁ ମାମଲାରେ ଆସିଛି ନୂଆ ମୋଡ଼। କାରଣ ଗିରଫ ଅଶୋକ ଉପାଧ୍ୟାୟଙ୍କ ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ, କହିଲେ ଆମ ଉପରେ ଚାପ ପକାଇଛି କ୍ରାଇମବ୍ରାଞ୍ଚ, ଡରାଇ ଧମକାଇ ମିଛରେ ଫସାଇଛି କ୍ରାଇମବ୍ରାଞ୍ଚ। ପରେ ଅଶୋକ ପତ୍ନୀଙ୍କ ମନ୍ତବ୍ୟକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନିକିଆ ଦଳରୁ ବାଦ ପଡ଼ିଲେ ରୋହିତ ଶର୍ମା। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କୁ ଚେତାବନୀ ଦେଲେ କୃଷକ ସଂଗଠନ, ଦିଲ୍ଲୀ ଯିବାକୁ କମ୍ ସମୟ ଲାଗିବ। କାରଣ ନିଜ ବକ୍ତବ୍ୟକୁ ନେଇ ସ୍ପଷ୍ଟୀକରଣ ରଖିଲେ କେନ୍ଦ୍ର କୃଷିମନ୍ତ୍ରୀ, କହିଲେ କେବେ ବି କହିନି ଫେରିବ କୃଷି ଆଇନ। ସେପଟେ ନୂଆ କୃଷି ଆଇନକୁ ବିରୋଧ କରି ଦୀର୍ଘ 1.5 ବର୍ଷ ଧରି ଚାଷୀ ଭାଇମାନେ ଆନ୍ଦୋଳନ କରିଥିଲେ, ବର୍ତ୍ତମାନ ସରକାର ଏହି ଆଇନକୁ ଉଠାଇ ଦେଇଛନ୍ତି। ସେପଟେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଥିଲେ ସମୟ ଆସିଲେ ପୁଣି ଥରେ କୃଷି ଆଇନ ଆସିବ, ସେଥିପାଇଁ ଚାଷୀ ଭାଇମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ରାତିରୁ ରାଜଧାନୀରେ ଦୋକାନ ବଜାର ବନ୍ଦ ରହିବ। କାରଣ ଦିନକୁ ଦିନ ରାଜଧାନୀ ଦିଲ୍ଲୀରେ ଓମିକ୍ରନ ସଂକ୍ରମଣ ବଢ଼ି ଚାଲିଛି, ଯାହାକୁ ନେଇ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ରାଜଧାନୀ ଦିଲ୍ଲୀରେ ରାତି 11ଟା ପରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ, ଫଳରେ ରାତି 10ଟାରୁ ଦୋକାନ ବଜାର ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଆସନ୍ତା ବର୍ଷ ବିଶ୍ୱ ଅର୍ଥନୈତିକ ଉତ୍ପାଦନ 100 ନିୟୁତ ଟ୍ରିଲିୟନ୍ ଡଲାର ଟପିଯିବ ବୋଲି ଏକ ପ୍ରକାଶରୁ ରିପୋର୍ଟ ମିଳିଛି। କିନ୍ତୁ ଆମେରିକାକୁ ଟପି ଚୀନ ବିଶ୍ୱର 1 ନମ୍ବର ଅର୍ଥନୀତି ହେବ ବୋଲି ପୂର୍ବରୁ ଯାହା ଅନୁମାନ କରାଯାଉଥିଲା ସେଥିପାଇଁ ଆହୁରି ସମୟ ଲାଗିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ, ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।